ଆନ୍ଧ୍ରପ୍ରଦେଶରେ 5 ବର୍ଷ କାମ କରି ସାରିଲା ପରେ ଦୀପାବଳି ମନେଇବା ପାଇଁ ପ୍ରଦୀପ ଶର୍ମା ଆସୁଛନ୍ତି କାନପୁର ଉତ୍ତରପ୍ରଦେଶକୁ, ମାନେ ତାଙ୍କ ଘରକୁ ମା ସହିତ ଦୀପାବଳି ମାନିବେ। କିନ୍ତୁ ମା କ'ଣ କହୁଛନ୍ତି, ଖୁସି କରିବା ବଦଳରେ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି ପୁଅ ପ୍ରଦୀପ ଶର୍ମାଙ୍କ ବିରୁଦ୍ଧରେ। ଦେଖନ୍ତୁ, ମମତା ଦେବୀ ହେଉଛନ୍ତି ପ୍ରଦୀପ ଶର୍ମାଙ୍କର ମା ଏବଂ ତାଙ୍କେ ଜଣେ ବିଧବା ଥିଲେ, କିନ୍ତୁ ତାଙ୍କର କିଛିଟା ସମ୍ପର୍କ ଥିଲା ମୟଙ୍କ କାତିଆରଙ୍କ ସହିତ। ଏବଂ ମୟଙ୍କ କାତିଆର ଏବଂ ତାଙ୍କ ଭାଇ ଯିଏ ଥିଲେ ରିଷି କାତିଆର, ଏହି 3 ଜଣ ମିଶିକି ପ୍ରଦୀପ ଶର୍ମାଙ୍କ ବିଷୟରେ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି। କାହିଁକି? କାରଣ ଦେଖନ୍ତୁ, ମମତା ଦେବୀ 4ଟି ଲାଇଫ ଇନ୍ସୁରାନ୍ସ କରେଇ ଦେଇଥିଲେ ପ୍ରଦୀପ ଶର୍ମାଙ୍କ ପାଇଁ, ମାନେ ପୁଅ ପାଇଁ 4ଟି ଲାଇଫ ଇନ୍ସୁରାନ୍ସ କରିଦେଇଥିଲେ ଏବଂ ଯାହାର ରାଶି ଥିଲା 40 ଲକ୍ଷ ଟଙ୍କା। ଏବଂ ସେହି ଟଙ୍କାକୁ ହାତେଇବା ପାଇଁ, ସେହି ଟଙ୍କାକୁ ପାଇବା ପାଇଁ ଏହି 3 ଜଣ କ'ଣ କଲେ, ଗୋଟେ ପ୍ଲାନିଂ କଲେ ଯେ ଆମେ ପୁଅକୁ ମାରିଦେବା, ହତ୍ୟା କରିଦେବା ପ୍ରଦୀପ ଶର୍ମାକୁ ଏବଂ 40 ଲକ୍ଷ ଟଙ୍କା ମିଳିବ ଆମକୁ। ତ ପୁଅ ହତ୍ୟା ହେଲେ ହିଁ, ତାର କିଛିଟା ମୃତ୍ୟୁ ହେଲେ ହିଁ ସେମାନଙ୍କୁ ଟଙ୍କା ମିଳିପାରିବ। ତା ପାଇଁ ତାଙ୍କେ କ'ଣ ଷଡ଼ଯନ୍ତ୍ର କଲେ, ଯେତେବେଳେ ତାଙ୍କେ ଆସିଲେ ଆନ୍ଧ୍ରପ୍ରଦେଶରୁ, ତ ଏହି 2 ଜଣ କିଏ କିଏ, ରିଷି କାତିଆର ଏବଂ ମମତା ଦେବୀଙ୍କର ଯେଉଁ ଲଭର ବୋଲି କୁହାଯାଉଛି, ତାଙ୍କ ନାଁ ହେଉଛି ମୟଙ୍କ କାତିଆର। ଏହି 2 ଜଣ କ'ଣ କଲେ, ପ୍ରଦୀପ ଶର୍ମାଙ୍କୁ ଖାଇବାକୁ ଡାକି ନେବା ପାଇଁ ଗୋଟେ ଢାବାରେ ନେଲେ। ଠିକ୍ ଅଛି, ଯେ ଆମେ ଚାଲ ଡିନର ଫିନର କରିବା, କିନ୍ତୁ ଗୋଟେ ନିଛାଟିଆ ଜାଗାକୁ ନେଲେ ଏବଂ ହାତୁଡ଼ା ସହିତ ପ୍ରହାର କଲେ। ହାତୁଡ଼ା ସହିତ ତାଙ୍କୁ ପିଟି ପିଟି ପ୍ରଦୀପ ଶର୍ମାଙ୍କୁ ମାରିଦେଲେ। ଏବଂ ଏହି ସବୁ ଜିନିଷ ଗୋଟେ ଦୁର୍ଘଟଣା ହିସାବରେ ଦେଖାଯାଉ, ସେଥିପାଇଁ ଗୋଟେ କାନପୁର ହାଇୱେରେ ମୃତ ଦେହକୁ ଫୋପାଡ଼ି ଦେଲେ। କାରଣ ଆକ୍ସିଡେଣ୍ଟ ହେଇଛି, ତ ଇଜିଲି ଆମକୁ ଲାଇଫ ଇନ୍ସୁରାନ୍ସର 40 ଲକ୍ଷ ଟଙ୍କାଟି ମିଳିପାରିବ। ତାପରେ ପରବର୍ତ୍ତୀ ସମୟରେ କ'ଣ ହେଲା, ତାଙ୍କ ଘରରେ ହିଁ, ମାନେ ସେହି ପ୍ରଦୀପ ଶର୍ମାଙ୍କର ଅନ୍ୟ ଭାଇ ଲାଗିବେ, ସେମାନେ ପ୍ରଦୀପ ଶର୍ମାଙ୍କୁ ଚାରିଆଡ଼େ ଖୋଜିଲେ, କେଉଁଠି ମଧ୍ୟ ମିଳିଲେ ନାହିଁ। ଘରେ ଦେଖିଲେ, କେଉଁଠି ମଧ୍ୟ ମିଳିଲେ ନାହିଁ। ତ ତାଙ୍କେ କ'ଣ କଲେ, ଗୋଟିଏ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ଦେଲେ, ଡେରାପୁର ଥାନାରେ ଯାଇକି ତାଙ୍କୁ କମ୍ପ୍ଲେନ୍ ଦେଲେ ଯେ ପ୍ରଦୀପ ଶର୍ମା ନିଖୋଜ ଅଛନ୍ତି। ତାପରେ ତା ପୂର୍ବରୁ କ'ଣ ହେଇଥିଲା, ଡେରାପୁର ଥାନାର ଅଧିକାରୀମାନଙ୍କୁ ଗୋଟେ ମୃତ ବଡି ମିଳିଥିଲା, ମାନେ ଗୋଟେ ମୃତ ଶରୀର ମିଳିଥିଲା। କୋଉଠିରୁ? କାନପୁରର ହାଇୱେରୁ। ଏବଂ ପରେ ସବୁ ଇନଭେଷ୍ଟିଗେସନ କରାଗଲା, ପୋଷ୍ଟମର୍ଟମ କରାଗଲା ହାଇୱେରେ ମିଳିଥିବା ସେହି ବଡିର। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେହି ମୃତ ଦେହଟି ହେଉଛି ପ୍ରଦୀପ ଶର୍ମାଙ୍କର। ଏବଂ ପୋଲିସର ଯାହା ପରେ ସବୁ ଇନଭେଷ୍ଟିଗେସନ ହେଲା ଏବଂ ଅକ୍ଟୋବର 27 ତାରିଖ ଦିନ ରିଷି କାତିଆର ଏବଂ ମୟଙ୍କ କାତିଆରକୁ, ଏବଂ ଅକ୍ଟୋବର 30 ତାରିଖ ଦିନ ପ୍ରଦୀପ ଶର୍ମାଙ୍କର ମା ମମତା ଦେବୀଙ୍କୁ ଆରେଷ୍ଟ କଲା। ଦେଖନ୍ତୁ, ଏମିତି ଗୋଟେ କେମିତି ଫିଲିଙ୍ଗସ୍ ହେଇଗଲା। ଦେଖନ୍ତୁ, ଗୋଟେ ମା 40 ଲକ୍ଷ ଟଙ୍କାର ଆଶାରେ ନିଜ ପୁଅର ହତ୍ୟା କରେଇ ଦଉଛି। ମାନେ ଏମିତି କିଛି ନ୍ୟୁଜ୍ ଶୁଣିଲେ ବେଳେବେଳେ ଟିକେ ଶକ୍ ଲାଗେ।